ମୁଭିର ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ସଙ୍ଗର ଡବିଂ ଚାଲିଛି, ଯେଉଁଟାକୁ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ସିଡୁସିଂ ସଙ୍ଗ ସବୁବେଳେ ଚିରାଚରିତ ପ୍ରଥାରେ ହୁଏ, ମୁଁ ଟିକେ ତାର ଆରେଞ୍ଜମେଣ୍ଟରେ କମ୍ପୋଜିସନରେ ଲିରିକ୍ସରେ ଟିକେ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରୁଛି। ବହୁତ ସୁନ୍ଦର ହେଇଛି ଏଇ ଗୀତ, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ସମସ୍ତେ ଏଇ ଗୀତକୁ ଶୁଣିଲେ ଏନ୍ଜୟ କରିବେ। Last time, ei amo khelabo the last time.